ନିହାତି ଭାବରେ ସ୍ମୃତି ଲଗ୍ନା ଦେଖନ୍ତୁ, ସମ୍ବଲପୁର ଠୁ ଆରମ୍ଭ କରିକି ରେଢ଼ାଖୋଲ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ସବୁ ଜାଗାରେ ଟଙ୍କା ବଣ୍ଟା ଅଭିଯାନ କରିଛି ବିଜେଡି। ଆଉ ଯଦି କହିବା ସମ୍ବଲପୁରରେ, ଯେମିତି ଆପଣ ଦେଖୁଥିଲେ ଚିତ୍ର, ଯାହା ସମ୍ବଲପୁରର କଥା କହୁଥିଲେ, ଜଣେ ମହିଳା ଆସିକି ପାଖାପାଖି ଯଦି କହିବା କିଛି ନାବାଳିକାଙ୍କ ଠାରୁ ଆରମ୍ଭ କରିକି କିଛି 18 ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଭିତରେ ଟଙ୍କା ବାଣ୍ଟୁଥିଲେ। ଆଉ ଅର୍ଗସ ହାତରେ ଯେତେବେଳେ ତାର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଲାଗିଥିଲା, କ୍ୟାମେରା ଲେନ୍ସରେ ସବୁ ଭିଜୁଆଲ୍ କଏଦ ହେଇଥିଲା, ସେହି ସମୟରେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେ ଧମକ ମଧ୍ୟ ଦେଇଥିଲେ। ଅନ୍ୟପଟେ ଯଦି କହିବା ତିନି ଯୁବକ ମଧ୍ୟ ରହିଛନ୍ତି, ତାଙ୍କ ଭିତରେ ଟଙ୍କା ବଣ୍ଟାବଣ୍ଟି ହେଉଥିଲା, ଯେତେବେଳେ ତାଙ୍କ ଭିତରେ ସଭାସ୍ଥଳୀ ଉପରେ ସେମାନେ ଟଙ୍କା ବଣ୍ଟାବଣ୍ଟି କରୁଥିଲେ, ଯେତେବେଳେ ତାଙ୍କ ଭିତରେ ପଇସାର ଭାଗବଣ୍ଟା ଛିଣ୍ଡି ପାରୁନଥିଲା, ସେହି ସମୟରେ ମଧ୍ୟ ତାଙ୍କ ଭିତରେ ବଚସା ହୋଇଥିଲା। ଆଉ ଠିକ୍ ସେଭଳି ଭାବରେ ଯଦି କହିବା ରେଢ଼ାଖୋଲରୁ ମଧ୍ୟ ଚିତ୍ର ଆସିଛି, ଯେଉଁ ନାକ୍ଟି ଦେଉଲ ରହିଛି ରେଢ଼ାଖୋଲ, ନାକ୍ଟି ଦେଉଲ ମଧ୍ୟ ଗୋଟେ ଚିତ୍ର ଆସିଛି, ସେଇଠି ମଧ୍ୟ ପୋଲିସର ଉପସ୍ଥିତିରେ ପଇସା ବଣ୍ଟା ଚାଲିଛି। ଏବଂ ଇଏ ଯଦି କହିବା ମୁଁ 25 ବର୍ଷର ସରକାରଙ୍କୁ ଯେତେବେଳେ ଲୋକେ ଭଲ ପାଉଛନ୍ତି ବୋଲିକି ତାଙ୍କର ଷ୍ଟାର ପ୍ରଚାରକ 2 ଆରମ୍ଭ କରି ଷ୍ଟାର ପ୍ରଚାରକ 3 ଠୁ ଆରମ୍ଭ କରିକି ସମସ୍ତେ ତାଙ୍କର ନେତା ମନ୍ତ୍ରୀ ଯେତେବେଳେ ଉଦ୍ବୋଧନ ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଜର କରିଦେଇଛନ୍ତି ବୋଲି କହୁଛନ୍ତି, ତାହେଲେ ଏ ଟଙ୍କା ବଣ୍ଟା କାହିଁକି? ଆଉ ଏ ଟଙ୍କା ବଣ୍ଟା ଖୁଲ୍ଲମ ଖୁଲ୍ଲା ଚାଲିଛି, ପୋଲିସର ଉପସ୍ଥିତିରେ ଚାଲିଛି, ଜିଲ୍ଲା ପ୍ରଶାସନ ଉପସ୍ଥିତି ରହିଛି, ସମସ୍ତଙ୍କ ଉପସ୍ଥିତିରେ ଏଠି ଟଙ୍କା ବଣ୍ଟା ଅଭିଯାନକୁ ଜୋରଦାର କରାଯାଉଛି। ଆଉ ଏ ଟଙ୍କା ବଣ୍ଟା ଅଭିଯାନ ସକାଳ 8 ସମୟରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜାଗାରେ ଚାଲିଛି। ମୁଁ କ୍ୟାମେରା ପର୍ସନ ଅର୍ଜୁନକୁ କହିବି ଟିକେ ମୋ ମୋବାଇଲର ଭିଜୁଆଲ ମଧ୍ୟ ଦେଖାଇଦେବେ, ବର୍ତ୍ତମାନ ଏକ ଭିଜୁଆଲ୍ସ ଆସିକି ମଧ୍ୟ ଆମ ପାଖରେ ଲାଗିଛି, ବର୍ତ୍ତମାନ ମଧ୍ୟ ଏକ ଭିଜୁଆଲ୍ସ ଆମ ପାଖରେ ଲାଗିଛି, ଦେଖନ୍ତୁ। ଇଏ ଭିଜୁଆଲ୍ସ ମଧ୍ୟ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି, ଏ ଭିଜୁଆଲ୍ ମଧ୍ୟ ଦେଖାଇଦେବେ କିଭଳି ଭାବରେ, ଦେଖନ୍ତୁ ଇଏ ହେଉଛି ସିଟି ସେଣ୍ଟରର ଭିଜୁଆଲ୍ସ, ଦେଖନ୍ତୁ ଇଏ ହେଉଛି ସିଟି ସେଣ୍ଟରର ଭିଜୁଆଲ୍ସ, ଏଇଠି ମଧ୍ୟ କିଭଳି ଭାବରେ ଲୋକଙ୍କୁ ଟଙ୍କା ବଣ୍ଟା ହେଉଛି, ଇଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର କଥା, ଏଇଠି ମଧ୍ୟ ଲୋକଙ୍କୁ ଏଭଳି ଭାବରେ ଟଙ୍କା ବଣ୍ଟା ଅଭିଯାନକୁ ଜୋରଦାର କରାଯାଇଛି। ଆଉ ଯଦି ଆଉ ଟିକେ ଆମେ ଯଦି ଦେଖିବି, ମୁଁ ଆଉ ଥରେ ଭିଜୁଆଲ୍ସ ଦେଖିବି, ଏ ଭିଜୁଆଲ୍ସ ମଧ୍ୟ ସ୍ମୃତି ଲଗ୍ନା ଦେଖନ୍ତୁ, ମୁଁ ମୋବାଇଲରେ ଦେଖାଉଛି, ବୋଧେ ଆପଣଙ୍କୁ ବୋଧେ ଦେଖିବା ପାଇଁ ମଧ୍ୟ ଟିକେ କଷ୍ଟକର ହୋଇପାରେ, କିନ୍ତୁ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଜୁମ୍ କରିକି ଭଲ ଭାବରେ ଭିଜୁଆଲ୍ସକୁ ଦେଖାଇବେ, ଦେଖନ୍ତୁ ଏଇଠି ମଧ୍ୟ ଟଙ୍କା ବଣ୍ଟା ଅଭିଯାନ କିଭଳି ଭାବରେ ଜୋରଦାର କରାଯାଇଛି। ଦେଖନ୍ତୁ ପକେଟକୁ ହାତ ଗଲା, ପକେଟରୁ ପଇସା ଆସିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ସଭାର ଇଏ ଦେଖନ୍ତୁ ଭିଜୁଆଲ୍ସ, ମୁଖ୍ୟମନ୍ତ୍ରୀଙ୍କର ସଭାର ଏ ଭିଜୁଆଲ୍ସ ଦେଖନ୍ତୁ, ପଇସା ପାଇଁ ତାଙ୍କ ଭିତରେ ଯୁକ୍ତିତର୍କ ଚାଲିଛି ଏବଂ ଯୁକ୍ତିତର୍କ ଜଣେ ଛିଣ୍ଡି ପାରୁନାହିଁ, ସେହି ସମୟରେ ଦେଖନ୍ତୁ ଇଏ ହାତକୁ ଗଲା 500 ନୋଟ ଏବଂ 500 ନୋଟ ଯେତେବେଳେ ଯାଉଛି, 500 ନୋଟ ଯାଉଛି ସେହି ସମୟରେ ଦେଖନ୍ତୁ କିଭଳି ଭାବରେ ଯୁକ୍ତିତର୍କ ଚାଲିଛି, ପଇସା କିଏ କେତେ, ଆମେ ଦେଖିପାରୁଛୁ କିଭଳି ଭାବରେ ପଇସାକୁ ନେଇ ଯୁକ୍ତିତର୍କ, କିଏ କେତେ ପଇସା ନେବ ତାକୁ ନେଇକି ଯୁକ୍ତିତର୍କ ଚାଲିଛି ଏବଂ ଟଙ୍କା ବଣ୍ଟାର ଇଏ ହେଉଛି ଚିତ୍ର। ବହୁତ ବହୁତ ଧନ୍ୟବାଦ ସତ୍ରପା ସବିଶେଷ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି କାଳୁଚରଣ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। କାଳୁଚରଣ, ଯେଭଳି ଭାବରେ ଆପଣ ଜାଣିଛନ୍ତି ପୋଲିସ ଉପସ୍ଥିତିରେ ଟଙ୍କା ବଣ୍ଟା ଯାଉଛି, ଗୋଟେ ପକ୍ଷରେ ବିଜେଡି କହୁଛି 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଭରପୁର ରହିଛି ନବୀନ ପଟ୍ଟନାୟକଙ୍କ ପାଇଁ, ଏଥର ପରିବର୍ତ୍ତନ ହେବ ନାହିଁ ଏବଂ ନବୀନ ପଟ୍ଟନାୟକ ଲୋକମାନେ ଭଲ ପାଇ ଆସିଛନ୍ତି, ତେବେ ସେ ଭଲ ପାଇବା ପାଇଁ ଏ ଟଙ୍କା ବଣ୍ଟା ଯାଉଛି କାହିଁକି? ଯଦି ବିଶ୍ୱାସ ଅଛି ବିଜେଡି ଆସିବ ସତ୍ତାରେ, ତେବେ ଏ ଟଙ୍କା ଲାଞ୍ଚ ଆକାରରେ ଦିଆଯାଉଛି କାହିଁକି? ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଚିତ୍ର ସାମ୍ନାକୁ ଆସିଛି ତାହା ଆସୁଛି ବାସ୍ତବରେ ଯେ ବିଜେଡିର ଲୋକପ୍ରିୟତାକୁ ମଧ୍ୟ ପଦାକୁ ପକାଇଛି, ଯେ ଯେମିତି ଦେଖନ୍ତୁ ଲୋକଙ୍କୁ ରୁନ୍ଧ କରିବା ପାଇଁ ବିଜେଡି ପ୍ରତି ପଞ୍ଚାୟତରୁ ଯୋଉ ଲୋକଙ୍କୁ ସଂଗ୍ରହ କରିଛି ସେଥିରେ ଲୋକଙ୍କ ମୁଣ୍ଡ ପିଛା 150-200 ଲେଖା ବିଜେଡି ନେତାମାନେ ଏହି ସ୍ଥାନରେ ସଭାସ୍ଥଳୀ, ମୁଁ ନାକ୍ଷୀର ସଭାସ୍ଥଳୀରେ ରହିଛି ମୁଖ୍ୟମନ୍ତ୍ରୀ ଆଉ ଫାଇଟି ଅଧ୍ୟକ୍ଷ ମଧ୍ୟ ବିଗ୍ କାର୍ତ୍ତିକେୟନ ପାଣ୍ଡିଆନ ଆସିଛନ୍ତି, ବବିରାଜ ମଧ୍ୟ ରହିଛନ୍ତି ସମ୍ବଲପୁର ସାଂସଦ ପ୍ରାର୍ଥୀ, ଯେ ଏ ସ୍ଥାନରେ ଖୁଲମ ଖୁଲା ବିଜେଡି ନେତାମାନେ ଲୋକଙ୍କୁ 150-200 ଲେଖା ଜଣଙ୍କ ପିଛା ବାଣ୍ଟୁଛନ୍ତି, ସେ କେବଳ ସେ ଚିତ୍ର ନୁହେଁ, ପୋଲିସ ସିସିଆର ବା ପୋଲିସ ଉପସ୍ଥିତିରେ ପୋଲିସ ସୁରକ୍ଷାରେ ବିଜେଡିର ବଡ ବଡ ନେତାମାନେ ଟଙ୍କା ଖୁଲମ ଖୁଲା ବାଣ୍ଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତ ଏଥିରୁ ପ୍ରମାଣିତ ହେଉଛି ଯେ 24 ବର୍ଷ ସରକାରଙ୍କ ଉପରେ ଲୋକଙ୍କର ସନ୍ତୁଷ୍ଟ ନାହିଁ, 24 ବର୍ଷ ଲୋକ ସରକାରକୁ ଆଉ ଲୋକେ ଭଲ ପାଉନାହାନ୍ତି, ଓଡ଼ିଶାବାସୀ ଭଲ ପାଉନାହାନ୍ତି, ବିଜେଡି ସିଏମ୍ଙ୍କୁ ଖୁସି କରିବାକୁ ଯାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କା ବଣ୍ଟା ଯାଉଛି। ଯେତିକି ଆଶ୍ଚର୍ଯ୍ୟ ଲାଗୁନି, ଓଡ଼ିଆରେ ଗୋଟେ ଢଗ ଅଛି ଯେ ବାଡ଼ କ୍ଷେତ ଖାଇବ, ପୋଲିସ ଜଗିବା ପାଇଁ ଛିଡ଼ା ହୋଇଛି କିନ୍ତୁ ପୋଲିସ ଉପସ୍ଥିତିରେ ଟଙ୍କା ବଣ୍ଟା, ଏମିତି ଦେଖନ୍ତୁ ଏମିତି ଚିତ୍ର ଯୋଉ ପିସିଆର ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ ନିକଟରେ ଜଣେ ଜଣେ ପିସିଆର ଖୁଆଇଛି, ପୋଲିସ ପୁରା ଟାଉଣି ରହିଛି, ପୋଲିସ ସୁରକ୍ଷାରେ ଏଠିକାର ଆଇଆଇସି ହୁଅନ୍ତୁ, ଏଠିକାର କନେଷ୍ଟେବଲ ଷ୍ଟାଫ ହୁଅନ୍ତୁ, ପୋଲିସ ସୁରକ୍ଷାରେ ବିଜେଡି ନେତା ଖୁଲମ ଖୁଲା ପକେଟରୁ ପୁରା ପୁରା ଟଙ୍କା ବାହାର କରୁଛନ୍ତି ଆଉ ଲୋକଙ୍କ ହାତକୁ ବଢେଇ ଦଉଛନ୍ତି। କେବଳ ସେୟା ନୁହେଁ, ଏପରିକି ପୋଲିସ ବାବୁ ମାନେ ମଧ୍ୟ ଅନେକ ସ୍ଥାନରେ ଏମିତି ଅଭିଯୋଗ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ବାବୁ ମାନେ ଖୁଲମ ଖୁଲା
बीजेडी पाई भी टंका बांटु थिवार मध्ये अनेक समय नदी रे आसुची से ये घटना वास्तव रे जो पुलिस सुरक्षा दबा कथा जो पुलिस याकु धरपकड़ करबा कथा टंका कारबार उपर कारण निर्वाचन कमिशनर को नियम रहिसे जे फ्री एंड फेयर निर्वाचन करबा पाई किंतु एथि पुलिस माने पूरा बीजेडी रो ताकुकारता साउते जा बीजेडी पाई टंका बांटिया पाई सहयोग करती उद्य अपर पक्ष रे बते पूरा बीजेडी पाई टंका बांटु थिवार चित्र आज सामना को नाक्टी दो रहसी ये घटना वास्तव रे ओडिसा वासी देखु छथि आ एको थरो प्रमाणित होथि बिजनता को लोकप्रियता नहि टंका गोष्ठी कंदल कथा कहतु राजनैतिक वातावरण जहाँ रही गोटे पक्ष स्पष्ट परिवर्तन निश्चित से छनका पशि टंका बंटा जा देखो जो भाई आपन कहते लोकंर आजनता दल प्रति भल पाइबा ना जेहेतु आपन पूर्व केंद्र नेता माने पूरा बीजेडी को टार्गेट कर सारी जे एटी तमिल शासन चलती माइक धरिकार अधिकार जो ओडिया लोकों हाथ में ना एटी तमिल जन बाबू माइक धरती कितु आउ गोटे विड़म्बनार कथा मुझी जे यही स्थान में पुलिस गरीब लोक मान स्वाभिमान को ये सरकार किनी पारे नहीं बुझार आवश्यकता अच्छी लोक सचेतन है एक्सक्लूसिव चित्र आम देखिपु कि भाव में टंका बंटा जा मुख्यमंत्री कार्यक्रम पूर्व बहुत बहुत धन्यवाद सविशेष आलोचना कालूचरण आम प्रतिनिधि अपडेट दौले खबर जदि आपंको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।